ଓଡ଼ିଶାର ବଡ଼ ଦୁର୍ଘଟଣା କହିଲେ କିଛି ଭୁଲ ହେବନି, ଯାହାକି କାଲି ଘଟିଗଲା ସୋର ବାହାନଗା ଅଞ୍ଚଳରେ, ଯେଉଁଥିରେ କେତେ ଲୋକ ମର୍ମାହତ, କେତେ ମୃତ ଏଯାଏଁ ଜଣାପଡ଼ିନାହିଁ। ସ୍ଥିତି ଏପରି ହୋଇଛି ଯେ ମୃତ୍ୟୁ ସଂଖ୍ୟାକୁ ନେଇ ବାହାନଗା ଅଞ୍ଚଳରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଛି। ପୁଣି କ୍ୟାମେରା ଆଗରେ ଦୁଇ ନେତା ଭିନ୍ନ ଭିନ୍ନ ମନ୍ତବ୍ୟ ରଖିଥିବାରୁ ସାଧାରଣ ଜନତାଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଛି। ଅନ୍ୟପକ୍ଷରେ ଦୁର୍ଘଟଣାର ପ୍ରକୃତ କାରଣ ଓ ମୃତ ସଂଖ୍ୟାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଦକ୍ଷିଣ ପୂର୍ବ ରେଳବାଇ ମୃତ ସଂଖ୍ୟାକୁ ନେଇ କୌଣସି ଠିକ୍ ସେ ସୂଚନା ଦେଇପାରିନାହିଁ। ତେବେ ଜଣେ ପ୍ରତ୍ୟକ୍ଷଦର୍ଶୀ ସାଂଘାତିକ ଭାବେ ଅଭିଯୋଗ କରିଛନ୍ତି, ଦୁର୍ଘଟଣାରେ ହଜାରରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, କିନ୍ତୁ ସରକାର ଏହାକୁ ଲୁଚାଉଛନ୍ତି। ସରକାରଙ୍କ ତରଫରୁ ଉଦ୍ଧାର କାମ ଏବେ ବି ଜାରି ରହିଛି। ଉଦ୍ଧାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଉପସ୍ଥିତ ରହି ସବୁକିଛି ବୁଝାସୁଝା କରିଥିଲେ। ଆହତଙ୍କ ପରିବାରକୁ ଏବଂ ମୃତକଙ୍କ ପରିବାରକୁ ସଦ୍ବୁଦ୍ଧି ଦିଅନ୍ତୁ, ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ।